ବାଟେ କହି ଗଲା ଏହାରକେ ଅଡ଼ା ନିକିନା ନା ବାଟ ଅଣ୍ଡା ହି ଆଇଙ୍ଗା ବିଲେ ମତର ବାଟ କତିନ ଯେ ନା ଦାର ତିନି ନୁବାଦି ନିଙ୍ଗେ ନାନୁ ଓଇ ହଜାଇ ତେ ତିନି ଦିନ ହକଟା ଯାନେ ଅଡ଼ା ନିକେ ପିଆତୋ ନେ ହୱା ତେ ହି ଆଇ ତବା ଇତା ଦା ମତର ନି ବାଟ ଅଣ୍ଡା ତେ ହି ତେକେ ଡଲାୟାମ ବାଟଲା ବାଟାୟ ଅଣ୍ଡା ହି ମାନି ବିଲେ ମୁଜା ତୋନେ କଲ ବିଲେ ନିଟି ଆୟାଲେ ଗତିଞ୍ଜେ ଲିକତି ଚେଦେ ଲଗା ତୋପି ମାନିଆ ଡଲା ବାଇ ବିଲେ ଦେ ବାଇ ଗାହାଡ଼େ ତୋ ନିତି ଆଲେ ନେଟି ବାଇ ବିଲେ ଅର୍ପି ମାନେ ଟାକା ଲ ଡେକେଲେ ମୁଁ ଆନ ଅଣ୍ଡା କ ତିନ୍ଦ୍ରା ଗତତେ ହାଲା ସେ ଭାଇ କହ କ୍ରାପାତା କେ ତଲ ସଜ ବଜ ଆନି ଡେଙ୍ଗ କିନି ଆୟାଲ ଝିର କାଢେ ଜିପରିଲେ ଆତା ଗାନର ଲ ଦେଶନର ଭାଇ ମନ ଜାଗା ନର ଲ ଦେଶ ନର ଭାଇ ଏରା କିଣିଡ଼େ ବାତି କିନି ଘଟାଣୀ ଲ ନକ୍ତି ମୁଙ୍ଗେଲି ଆମନି ଘଟାଣୀ ଲ କଞ୍ଜା ମୁଙ୍ଗେଲି ଆମନି ଘଟାଣୀରେ ଯାତ୍ରୀ ତାରନ୍ତି ଆମନି ଘଟେ ଭାଇ ମୋଦି ତାରଣ୍ଡି ଆୟାମନେ ଘଟାଣି ଟିଟ୍ରି କାଲ ଏଞ୍ଜେ ବାତି ଦେଖି ଡଲା ବାଇ ବାତି ଲାଗିନି ଜାଗାଲ ନର ଦେଶଲ ବାଇ ଲଭେଞ୍ଜିନି ଟିଟି ଏତର ଗୋଟାଏ ମୋତେ ଆଇ ମାନେ ଆନି ଏଟିଲ ଡଲାଏ ତର ଗାଇ ଗଡ଼ା ଆନି ଡେକେ ଡେକେ ଆନେ ଆମେ ଗଟାଇଚେ ବଲ ପ୍ରାଣୀ ତିଚ ମୋଟ ଅତୟା ଆମ୍ବିତି ଗୋ ମାଦ୍ର ସୋତୁ ପତି କିଏ ମଗାନି ବତେ ଲାଗିନି ସିନେ ଲାଗିନ ଇଞ୍ଜିଲ ମନେ ଅଦଲ ଭେଞ୍ଜି ଦେ ଭାଇ ମିଲଣି କେ ଭାଇ ଲିଲି ମାଡ଼େ ଗାଡ଼ା ହାତ୍ୟ ଦେଲ ଇଡ଼େ ଭେଞ୍ଜି ଏପି ମାରା ମଲ ମହା ମାରା କଗା ନା ଦେ ମୁଁ କୁଟି ଆଇ ଦେ ତଲ ଭାଇ ପିଲେ କଚା ନେଡ଼େ ମୋଟ ତା ଦେ ଭେଞ୍ଜି କି ଟକା ହେବେ ଭାଇ ବାଙ୍ଗ ହାଜର ମାଣା ମନୁ ପାସ ମାଣା ଲ ଟକା ତା ଦେ ରି ମାଣା ଲ ଟକା ମନ ଭାଇ ଏମ୍ବିଲେ ଲ କାଣା କିଆ ନେ ଦେଖିଲେ ଗମୁଆଣ ଦେଲା ନେଟେ ଜଲ ବୋଲେ ଭାଇ ତଦଲ ନିଲା ମନ ଡଲାଲ ନିତି କାରବେଗି ଭାଇ ମହମିଲ ଆନି ପୁଟା ତା କି ମଲ ସ୍ୱର୍ଗ ପୋର ସ୍ୱର୍ଗ ଗାଡ଼ା କି ଦି ତମ ରାଜା ମହାପୌର ପୁନିତି ଆଇଲେ ନିଜ ଭାଇ ଆଡ଼େ ଗି ନାରଡ଼ତି ଗୋପୁର ତୋ ରେଣ ଗିଲା ରେଣ ଡଲ
ଆନର ଲୋକ କାପେ ଲୋକ ଡାଇ ଗ କୃନ୍ଦାକି ଆଗ ବାଇ ଲେଖା ମନେ ଦେ ଆଣ୍ଡି ମନେ ପଦା ନୀତି ବୁଡ଼ାଲ ବୁଡ଼ା ତ ବୁଡ଼ି ଗା ଭେଞ୍ଜାମ ତାହେଲେ ପର ତ ଭାଇ ମନ ଆଜି ମାଇଁରି ଆଞ୍ଜା ମୁଁ ବଡ଼ି ହାନା ନିନ ତାହେଲେ ଗା ପରୋଡ଼ି ଲେଖାଲ ହ ମାନେ ତ ମାନେ ରି ବା ମାଙ୍ଗିଆ ଜନ୍ମ କିଆତି ଜାତି ଲ କିଆତି ନର ଲୋକ ନିନ ହିକାବାଇ ମାଞ୍ଜିଡ଼ି ଏୟା ନାହିଁ ଦି ବୋଡ଼ି ନିନ ଧର୍ମ ତ ନିଦି ଗ ଲେଖା ତ ନିଦି ଗ ଜାଗା ନର ବାଇ ଡଲା ତଣେ ଇଡ଼େ ଭେଞ୍ଜିକି କେ ବୋଇଲେ ନେଟି ଇଡ଼େ ଭେ ନାମ ବୁଡ଼ି ବୁଡ଼ିଲ ଇନି ବାଇ ତା ତଣେ ଜଲ ବୁଡ଼ି ନିନ ଜମ ଗାହନା ଆବା ନିନ ତାଲେ ଲୋଡ଼ି ତାଲେ ଗାଡ଼ି ବାର ଲ ଦୁଃଖ ବାର କଷ୍ଟ ଭାଇ ଶନି ମାନେ ଇନେ ଗ୍ରାମ ଫୋନ୍ କିଦବା ନା ଫୋନ୍ କିଦବା ରଘଣ୍ଟା କାନେ ନେଟି ଭାଇ ଦଲ ଇନେଟି ବୁଡ଼ ନର ଲୋକ ତ ମାବାହି ମଦନି କାପେ ଲୋକ ତ ପଦା ନେଟେ ଭାଇ ତାରି ନାନା ଶିକା ସାତ ଲୋକ ତ ତାଙ୍ଗି ଶିକାଡ଼ି ମନ ଦେ ମନ ଦେ ନାଡ଼ିଆ ଦୋଲ ବୁଡ଼ି ଇନେ ଭାଇ ଇହଲ ଇନ ତାଲେ ଗ ପର ଲୋଲ ଗ ମୁଦା ମାଟି ଗ ମୁଦା ରେ ପିଲମାନି ଆରେ ନୀଲ ଡଲା ନିଟି ଦେ ଭାଇ ଗୁଡ଼ାଲ ରେ ପେଲା ମନି ଡଲାଲ ମିଲା ହେଣ୍ଡିଲ ମନି ଲୋ ଲୋ ମୁଦା ବାଟିଲ ମୁଦା ଏନିଲ ପୁଟା ଭାଇ ତାକ ଗ ମନି ମାରା ଡାକିତା ଦିଦେ ଅତି ତାକ ଗାନା ଦେଡି ମନି ଇଆଡ଼େ ଇଆଡ଼େ ହ ବଡ଼ ଏନ ଡିଆଁ ବୋଡ଼ାଲ ନେନ ଆନା ଗାଲେ ନି ନୋଡ଼େ ଆର୍ ବିମାର ତା ମଞ୍ଜି ଦି ହାଟା ହେବେ ରାତେ ଦି ହିଆଲ ଇମାକଲା ବେନା ମତେ
ಬುಡರೋದಿನ ಸಹಿಯೈತಿ ಲೇಬು ಮತ್ತೆ ಕೊಡಿದಿ ಕೀಡಿ ಅನಿತ ಆಯನ ಕೇಳಿ ಬುಡಾವಯ ಮಾತೆ ಅವನ ನೋದಿಲ್ ಕಾದಿ ಪರಿತ ಹಟವಾತೆ ರತವಾತೆ ಪೊದಂಗಾಲೆ ಮಿಸ ಹೇಳತನೂಡಿ ಆಹೋ ಬೋಡ ನಿಂತ ಪದ ಪ್ರಾತಿ ಮಿಲ ಪ್ರಾತಿರಿ ಮಡೆ ಯೋ ಇನಿ ನಾರ ದಿನ ಸಹಿಯಾಯಿನಿಗೆ ಎ ದಿನ ಸಬಲ ಒದಿಕಿ ರೀ ಮಣ ಟಕಹಿಯ ತೆಲೋಹಿಯಾಯಿ ಆಹೋ ಆಬಾ ತಮ ಎನಿ ಕೆಜೆ ತಕಂಗಣ ಕಿನ ರೀತಿ ರೀಮಣ ನೆ ಮನ್ನೋಡೆ ತಿನಿ ಮಣ ಎತ್ತ ಬಿಲೆ ತೊಣೆ ಡಕ್ಕ ತುಹಾನೆ ಹಾಟ ಗಟ್ರ ಸಬೆ ನಬ್ಗಾ ಒತ್ತೆರಿ ಟಣ ರೀತೆ ನಬ್ಗಾ ಒತ್ತೆರಿ ಬಿಲೆ ಲೋಹ ಬೈತಿ ದೇಖಿಲೆ ಮುಹಾ ನಾಡಿ ಟಕಣೆ ಬೈ ಮೊಟ ಕಣಕಿ ಅಮನೆ ಹಾ ಬೋಟ ಬೋಟ ಇನಿಯಾ ಹಾ ಈ ದೇರೋ ನಲಾತ ಇದ ಅನಾಲ್ ಮುಡಿ ಹೊಡೆ ಲವಜಿಗಿ ಯಂಬಿ ತಾಣ ವಿರಿ ಕಾಂಬುಡ ನೀನು ಅನಾತಿ ಚೆಡಿ ಎದಾ ದೇಹಿ ಮೋತಿ ಉಂಡಾ ತೆಚ್ಚೆ ಉಂಡಾ ಹಿಮು ಜಯೋ ತೆಚ್ಚೆ ಜಯೋ ಹಿಮು ಆ ಹೋ ಇನ್ನಿ ಬಹಾಯಿ ದೇರುಡೆ ನಲಾತ ಅರ್ಲೆಡೋ ದ್ಯಾಹ ಜಾ ಮನೆ ಓಯೆ ಮನೀಡಿ ಆಯೇವಾ ತ ಗಡೆ ಬಾಯಿ ಮಿಲ ಪುಟ್ಟ ನೆಕಾನಿ ಆಟ ಗೊಂಟಾ ಲಾ ಹಜುಗಾ ಬತಿಂಡಿ ಬೈಲೋ ಗಂಜಿಕಿ ಆ ಹಾಟ ತ ಹಜಾ ಮತಿ ಪೋದ ತತ್ತ ಮಣಬಿನಿ ಯಮಿನಿ ಗಮ ಅಮತ ಮನೆ ಕೀಡಿ ಹಜು ಹಜಗ ವ್ಯಂಗ ಹಜೋ ಮಾಬಿ ವ್ಯಂಗಾ ತೆಹೋ ರಿಸಾಯಿನಿ ಮಹಾಬುಡ ಹಜು ಬಾಯಿ ಮಿರುಡಿ ಹನು ಬಾಯಿ ಲೋ ಬಾಯೋ ಅನಾ ತತ್ತಿ ಕಿಹಿದಿ ಹೋಣಿ ಹಾಯಿ ಲೇಬುವಾ ಚಿಲ್ಲಾವು ಆತ ಕಹೆ ಪದ ಬೆಟ್ಟ ಚೆಡಿ ಅನಾಥ ಪ್ರಾತನು ದೇರು ನಲ್ಲ ತತ್ತ ಮೈ ಅನೈ ದೇವೆ ಹೋಗಾ ತತ್ತಿಕಿ ಬರೀ ಕೈಯೋ ವಯ ಮನಿ ಹಿಂಬಹಿ ಕದುಗೋಲವಾಯಿ ಆ ಹಿಂಬಲ ಹಿಕ್ಕಾನು ಕುಚಲ ಹಿಕ್ಕಾನು ಆ ಹಿಂಬ ಹೇನ ಕೊಚಾಹಿನ ದಾರ ಸುಂಡ ತೊಸ್ತಿ ಬಾಯಿ ಅನ್ನ ದೇಹಿಯ ಮಂಜಾನಿ ದೇರುಲ ಸುನಲಾತ ಜೋಟಾಡೆ ದಿನಿಯ ನೀಲ ಅರ್ಲಿಡಿ ಬಾಯಿ ಪಟಿಡಿ ಬೋಡ ದೇಹ ತೆಡಿ ಅನ್ನಿ ದೇಹ ಕಲೋ ಇದಣಿ ಲಗಲೇಡಿ ರೀ ಮಾಣ ಇತ್ತೆಡಿ ಬಬು ಹೋ ನಾನು ಅನ್ನ ತೆಡಿ ಯಾಲ ನಾನು ಮಾತದ ಮುಡಾಂಡಿ ಲಾಗಿದೆ ತನೇರಿ ಮಾಡೆ ತದ ಬುಡಾಡೆ ಬಾಯಿ ಲಗಿಲ ತನೇರಿ ಬಾಯಿ ತನ್ರಿ ಬಾಯಿ
புடாலாயாத்த இனேடி தெருட நல்லாத்தேண்டாலோ இனி திஞ்சாத தோனே தீயாலே தான் பயிரி பட்டா தோ கியானா தனுரோ பட்டா தோ டோலாரோ பட்டா திண்ணறி পোটে তাতে ইনেতি আনি কে দে মরে আনি দে গাকলো বুড়াতে না নড়ি জাঙ্গাতা পিঞ্জি মনে ও
hene ko ganade garbiya ende mane ragine lo ana yo gora talo he gahano kala tari ta da buda hoga aur liya pa ki potiya pa e tari bhagya talo a tati va tin dolari maro biha ke na maro sora ke na me ahola ni do ene ke de kadai ta tari yawadi মাদে ঘাটে শিখা হে বেলো নিজ কবাই কলি না তা বিহা তাকি এমবে উনি বাই হো জাগা ন রই তো আড়ে বেটো ইলি আলো বজি ইলি